ନମସ୍କାର, ଏ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓ ନିଶ୍ଚିତ ରୂପରେ ଦେଖନ୍ତୁ, ସେୟାର କରନ୍ତୁ, ନିଜେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ସବୁ ଜାଗାରେ ଯେ ଚର୍ଚ୍ଚା ଏବଂ ଡର କେବଳ କରୋନା, କରୋନା, କରୋନା। କିନ୍ତୁ ଆମେ ଯେତିକି ଯାହା ପରିସ୍ଥିତି ଯେତିକି ମାନେ ଭୟାବହ ନୁହଁ, ଯେତିକି ଡର ନୁହେଁ, ଆମେ ଅଧିକ ତାକୁ ଆମେ ଅଧିକ ଭୟଭୀତ ହେଇଯାଉଛୁ। ତ ଆମେ କ'ଣ କରିପାରିବା ବର୍ତ୍ତମାନ ପରିସ୍ଥିତିରେ? କେବଳ ମାନେ ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରିପାରିଲେ ହିଁ କରିପାରିଲେ ଯାଇକି ଆମେ କରୋନାକୁ ମୁକାବିଲା କରିପାରିବା, ମାନେ ସଂକ୍ରମଣ ରକ୍ଷା ନିଜକୁ କରିପାରିବା, ଅନ୍ୟମାନଙ୍କୁ ଏବଂ ମୁକାବିଲା କରିପାରିବା। ତ ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବା ଦରକାର? କେବଳ ସରକାର ଯାହା କହୁଛନ୍ତି, ଡାକ୍ତର ଯାହା କହୁଛନ୍ତି, ତାକୁ ପାଳନ କରିବା, ତାକୁ ମାନିବା। ତା ଛଡ଼ା ଆଉ ଦୁଇ ତିନିଟା ଜିନିଷ ଆମକୁ ଦେଖିବା ପାଇଁ, ଫଲୋ କରିବା ପାଇଁ ପଡ଼ିବ, ମାନିବା ପାଇଁ ପଡ଼ିବ। ତାହେଲେ ଯାଇକି ଆମେ ଏଇ ସଂକ୍ରମଣ ନିଜକୁ ରକ୍ଷା କରିପାରିବା, ଅନ୍ୟମାନଙ୍କୁ ରକ୍ଷା କରିପାରିବା ଆଉ ଯେ ସବୁ କିଛି ଜିନିଷ କଣ୍ଟ୍ରୋଲରେ ରହିବ। ତ ଆମେ କ'ଣ କରିବା? ଯେକୌଣସି ମାନେ ଆମେ ଯେତେବେଳେ ଘରକୁ ଯାଉଛେ, ଆମେ ଯାଉଛେ କି ଆମ ପରିବାର କେହି ସଦସ୍ୟ ଯାଉଛନ୍ତି, ସାଙ୍ଗସାଥି ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ଭଲ କି ହାତ ମୁହଁ ସବୁ ଧୋଇକି ଯାଆନ୍ତୁ। ହ୍ୟାଣ୍ଡ ୱାଶ୍ ହେଇଗଲା କି ସାବୁନରେ ଧୋଇକି ଯାଆନ୍ତୁ ଏବଂ ଆସିଲେ ଯିଏ ଆସୁଛି ବାହାରୁ, ତାଙ୍କୁ ମଧ୍ୟ କୁହନ୍ତୁ କି ଭଲ କି ସାବୁନରେ ହାତ ଧୁଅନ୍ତୁ, ମୁହଁ ଧୁଅନ୍ତୁ, ଗୋଡ଼ ଧୁଅନ୍ତୁ, ମାନେ ଗୋଡ଼ ହାତ ପୁରା ଭଲ କି ଧୁଅନ୍ତୁ। ଏବଂ ସେକେଣ୍ଡ ଜିନିଷ କି ଆମେ ଯେତେ ଚେଷ୍ଟା କରିବା କି ଘରେ ରହିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଆମେ ଯଦି କାମ ସେମିତି ଯଦି ଦରକାର ନ ହେଉଛି, ତାହେଲେ ବାହାରକୁ ଯିବାନି, ଜନଗହଳିପୂର୍ଣ୍ଣ ଜାଗାକୁ ଯିବା ନାହିଁ। ଯେମିତି ହେଇଗଲା bus stand, railway station, airport, metro station, market କି ବ୍ୟାଙ୍କ ହେଇଗଲା କି ଅନ୍ୟ ଯେକୌଣସି ଅଫିସ୍, ପବ୍ଲିକ୍ ଅଫିସ୍ କି କ'ଣ, ଯେଉଁଠି ଜନଗହଳିପୂର୍ଣ୍ଣକୁ ଯିବା ନାହିଁ। ଏହାଦ୍ୱାରା କ'ଣ ହେବ ନା ଆମେ ଧର କ'ଣ ସଂକ୍ରମଣକୁ ରକ୍ଷା କରିପାରିବା ଆଉ ମାନେ ରଖିପାରିବା। ଆଉ ଯଦି ଆମେ ମାନେ ହଷ୍ଟେଲରେ ରହୁଛେ, ପିଜିରେ ରହୁଛେ କି ମେସ୍ରେ ରହୁଛେ, ଯେଉଁଠି ମାନେ ଜଣେ ଦୁଇ ଜଣରୁ ଅଧିକ ରହୁଛନ୍ତି, ତ ଦୟାକରି ମାନେ ଆମେ ଗ୍ୟାଦରିଙ୍ଗସ୍ ହେବାନି। ମାନେ ଚାରି ପାଞ୍ଚ ଜଣ ଯେମିତି ଆମେ ବସିକି ଖଟି କରୁଛେ, ମଜା କରୁଛେ, ସେଭଳିଆ ଟିକେ ତାକୁ କମ୍ କରିଦେବା, ଗପ ସବୁ କମ୍ କରିଦେବା, ନିଜ ନିଜ ରୁମ୍ରେ ରହିବା ଆଉ ଯେତିକି ଦରକାର ଆମେ ବାହାରକୁ ଯିବା, ନହେଲେ ନାହିଁ। ସବୁବେଳେ ଭିତରେ ମାନେ ଘର ଭିତରେ ରୁହନ୍ତୁ, କାମ କରନ୍ତୁ ଆପଣ ଯେକୌଣସି ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ କି ଆଉ ଅଲଗା କିଛି କାମ ଅଛି, କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ନେକ୍ସଟ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏବେ ଯେଉଁଟା ଦେଖାଯାଉଛି କି ସମସ୍ତେ କହୁଛନ୍ତି, ମାନେ ପ୍ୟାରେଣ୍ଟସ୍ ଅଛନ୍ତି ଆପଣଙ୍କର, ରିଲେଟିଭ୍ ଯେକୌଣସି ଲୋକ ଅଛନ୍ତି ଆପଣଙ୍କର ନିଜର, ସେମାନେ କହୁଛନ୍ତି କି ପଳେଇ ଆସନ୍ତୁ, ଘରକୁ ପଳେଇ ଆସନ୍ତୁ, ଯେଉଁଠି ବାହାରେ ରହୁଛନ୍ତି ରୁହନ୍ତୁନି, ଅରେ ବାପରେ, ଏମିତି ହେଉଛି, ସେମିତି ହେଉଛି, ପଳେଇ ଆସ। ତ ଗୋଟେ ଜିନିଷ ଏଇଟା ହେଉଛି, ଆମେ ଯଦି ସେଇଭଳିଆ କରିକି ଆମେ ଯଦି ଯାଉଛେ, ତାହେଲେ ଆମେ ସେଇଟା ସବୁଠୁ ବଡ଼ ଭୁଲ କରୁଛେ। ତେଣୁ କ'ଣ କରିବା ନା ଆମେ ଯେ ଯଦି କରୋନା ଆପଣଙ୍କୁ ଯଦି ସେଇ ଯେଉଁ ଭୂତାଣୁ ସଂକ୍ରମଣ ହେବ କି କରୋନା ଆପଣଙ୍କୁ ହେବ, ଯେ ଯେ ଆମେ ଓଡ଼ିଶାରେ ରହିଲେ କି ଗୁଜୁରାଟ ରହିଲେ କି ଛତିଶଗଡ଼ ରହିଲେ ହେବନି, କେବଳ ମହାରାଷ୍ଟ୍ରରେ ରହିଲେ ହେବ, କେବଳ କର୍ଣ୍ଣାଟକରେ ରହିଲେ ହେବ, କେବଳ ଦିଲ୍ଲୀରେ ରହିଲେ ହେବ, ସେମିତି ନୁହଁ। ଏଇଟା ଯେକୌଣସି ଦୁର୍ଗମ ସ୍ଥାନକୁ ମଧ୍ୟ ବ୍ୟାପିପାରେ। ତ ସେଇଥିପାଇଁ ଆମେ କ'ଣ କରିବା? ଆମେ ସେଇ ଯେଉଁ ପ୍ୟାନିକ୍ ହେଇକି, ମୁଁ ଦେଖିଛି ବହୁତ ମୋର ସାଙ୍ଗସାଥିମାନଙ୍କର କଲ୍ ଆସୁଛି, ଘରୁ ଡାକୁଛନ୍ତି, ବାବା ପଳେଇ ଆସ କି ମା ପଳେଇ ଆସ, ସେମିତି ସେମିତି। କିନ୍ତୁ ସେଇ ଆମେ ଯଦି କହେ ଏଇଟାକୁ, ମାନେ ତାଙ୍କ କଥା ଶୁଣିକି ଆମେ ଯଦି ପ୍ୟାନିକ୍ ହେଇକି ଯାଉଛେ, ତାହେଲେ ଆମେ ଗୋଟେ ବହୁତ ବଡ଼ ଭୁଲ କରୁଛେ। ଆଉ ଯଦି ଆମେ ଯଦି ଭଲ ବି ଏଠି ଯେକୌଣସି ଜାଗାରେ ଯିଏ ଯେଉଁଠି ଅଛି ସୁରକ୍ଷିତ ଅଛି, ଯଦି ଏ କଥା ଶୁଣିକି ଯଦି ଟ୍ରାଭେଲ୍ କରିକି ମାନେ ଯାଉଛି, ମେ ବି ସେ ଟ୍ରାଭେଲ୍ ଭିତରେ, ସେଇ ଯେଉଁ ଯାତ୍ରା ଭିତରେ ମେ ବି ସେ ସଂକ୍ରମଣ ହେଇ ବି ପାରନ୍ତି। ଠିକ୍ ଅଛି, ତ ସେଇଟା ଆମର ଗୋଟେ ହେବ ବହୁତ ବଡ଼ ଭୁଲ ପଦକ୍ଷେପ। କିନ୍ତୁ ସେମିତି କରନ୍ତୁ ନାହିଁ ଦୟାକରି। ତେଣୁ ସମସ୍ତଙ୍କୁ ଏଇ ଜିନିଷଟା ସଚେତନ କରନ୍ତୁ ଆଉ ଅନ୍ୟମାନଙ୍କୁ ବି, ମାନେ ନିଜେ ତ ନିଜେ ଯେଟା ବୁଝିବା ଦରକାର ଏବଂ ଅନ୍ୟମାନଙ୍କୁ ବି ବୁଝାନ୍ତୁ। ତାହେଲେ ଯାଇକି ଆମେ କରୋନାର ଉଚିତ ମୁକାବିଲା କରିପାରିବା। ଧନ୍ୟବାଦ।